ବନ୍ଧୁଗଣ, ରାଜଗୋପାଳଙ୍କ ସଫଳତା କେବଳ ପରିଶ୍ରମ ନଥିଲା, ଏହା ପଛରେ ଥିଲା ଅନ୍ଧବିଶ୍ୱାସର ଏକ ବଡ଼ ହାତ। ଯେତେବେଳେ ସେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେ ଜଣେ ଜ୍ୟୋତିଷଙ୍କ ପରାମର୍ଶ ନେଇଥିଲେ। ଜ୍ୟୋତିଷ କହିଥିଲେ ଯେ ତାଙ୍କୁ ଅଗ୍ନି ବା ନିଆଁ ସହ ଜଡ଼ିତ କୌଣସି ବ୍ୟବସାୟ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସେ ରେଷ୍ଟୁରାଣ୍ଟ ଖୋଲିଲେ, କାରଣ ସେଠାରେ ଚୁଲି ବା ଷ୍ଟୋଭର ବହୁଳ ବ୍ୟବହାର ହୁଏ। କିଏ ଜାଣିଥିଲା, ଯେଉଁ ଅଗ୍ନି ତାଙ୍କୁ ସଫଳତାର ଶୀର୍ଷକୁ ନେଇଥିଲା, ସେହି ଅଗ୍ନି ହିଁ ଦିନେ ତାଙ୍କ ସାମ୍ରାଜ୍ୟକୁ ପୋଡ଼ି ଛାରଖାର କରିଦେବ। ବନ୍ଧୁଗଣ, ସଫଳତା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯଦି ସେହି ସଫଳତା ପଛରେ କେଉଁ ଅନ୍ଧକାର ଲୁଚି ରହିଥାଏ, ତେବେ ତାହା ବିନାଶର କାରଣ ସାଜେ। 1947 ମସିହାରେ ତାମିଲନାଡୁର ଏକ ଛୋଟ ଗାଁରେ ଜନ୍ମ ହୋଇଥିବା ପି ରାଜଗୋପାଳଙ୍କ କାହାଣୀ ମଧ୍ୟ କିଛି ସେମିତି। ଜଣେ ଗରିବ ପିଲା, ଯିଏ ଦିନେ ଚା ଦୋକାନରେ କାମ କରୁଥିଲେ, ସେ କିପରି ବିଶ୍ୱର ସବୁଠାରୁ ବଡ଼ ରେଷ୍ଟୁରାଣ୍ଟ ଚେନ୍ ଶରବଣ ଭବନର ମାଲିକ ହେଲେ, ତାହା କୌଣସି ଚଳଚ୍ଚିତ୍ରଠାରୁ କମ୍ ନୁହେଁ। ରାଜଗୋପାଳଙ୍କୁ ତାଙ୍କ କର୍ମଚାରୀମାନେ ଅନ୍ନାଚି ବୋଲି କହୁଥିଲେ। ସେ ସେମାନଙ୍କ ପାଇଁ ଜଣେ ବଡ଼ ଭାଇ ଭଳି ଥିଲେ। କିନ୍ତୁ କୁହାଯାଏ ନା, ମଣିଷର ଯେତେବେଳେ ସବୁକିଛି ମିଳିଯାଏ, ସେତେବେଳେ ସେ ନିଜକୁ ଭଗବାନ ଭାବିବାକୁ ଲାଗେ। ରାଜଗୋପାଳଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ହେଲା। ଧନ ଏବଂ କ୍ଷମତା ତାଙ୍କୁ ଜଣେ ଅହଙ୍କାରୀ ମଣିଷରେ ପରିଣତ କରିଦେଲା। ଏହି କାହାଣୀର ମୁଖ୍ୟ ମୋଡ଼ ଆସିଲା ସେତେବେଳେ, ଯେତେବେଳେ ରାଜଗୋପାଳଙ୍କ ଜୀବନରେ ଜଣେ ଜ୍ୟୋତିଷଙ୍କ ପ୍ରବେଶ ହେଲା। ସେହି ଜ୍ୟୋତିଷ କହିଥିଲେ, ଯଦି ତୁମେ ଜିଭା ଜ୍ୟୋତିଙ୍କୁ ବିବାହ କର, ତେବେ ତୁମର ସମ୍ପତ୍ତି ବହୁଗୁଣିତ ହୋଇଯିବ। ଜିଭା ଜ୍ୟୋତି ରାଜଗୋପାଳଙ୍କର ଜଣେ କର୍ମଚାରୀଙ୍କ ଝିଅ ଥିଲେ। ରାଜଗୋପାଳଙ୍କ ବୟସ ସେତେବେଳେ ପାଖାପାଖି 50 ବର୍ଷ, ଆଉ ଜିଭାଙ୍କୁ ମାତ୍ର 200। ରାଜଗୋପାଳଙ୍କର ପୂର୍ବରୁ 2ଟି ସ୍ତ୍ରୀ ଥିଲେ, କିନ୍ତୁ ସେ କୌଣସି ବି ମୂଲ୍ୟରେ ଜିଭାଙ୍କୁ ନିଜର କରିବାକୁ ଚାହୁଁଥିଲେ। ସେ ଜିଭାଙ୍କୁ କୋଟି କୋଟି ଟଙ୍କାର ଗହଣା, ମୂଲ୍ୟବାନ ଶାଢ଼ୀ ଏବଂ ଟଙ୍କାର ଲୋଖାର ଲୋଭ ଦେଖାଇଲେ। କିନ୍ତୁ ଜିଭା ଶାନ୍ତାକୁମାର ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ବିବାହ ମଧ୍ୟ କରିଥିଲେ। ଏହା ରାଜଗୋପାଳଙ୍କ ଅହଙ୍କାରରେ ବହୁତ ବଡ଼ ଆଘାତ ଥିଲା। ସେ ସର୍ବସାଧାରଣରେ ଜିଭାଙ୍କୁ କହିଥିଲେ, ଯଦି ତୁମେ ମୋର ନୁହଁ, ତେବେ ମୁଁ ତୁମକୁ କାହାରି ହେବାକୁ ଦେବିନି। 1981 ମସିହା ଚେନ୍ନାଇର ଏକ ଛୋଟ ଦୋକାନରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ପି ରାଜଗୋପାଳ, ଯାହାଙ୍କୁ ଲୋକେ ଅନ୍ନାଚି ବୋଲି ଡାକୁଥିଲେ, ସେ ନିଜ କର୍ମଚାରୀଙ୍କ ପାଇଁ ଭଗବାନ ସଦୃଶ ଥିଲେ। ସେମାନଙ୍କୁ ମାଗଣା ଚିକିତ୍ସା, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଏବଂ ରହିବା ପାଇଁ ଘର ମଧ୍ୟ ଦେଉଥିଲେ। କିନ୍ତୁ ଏହି ଦୟାବାନ ଚେହେରା ପଛରେ ଲୁଚି ରହିଥିଲା ଏକ ଜିଦଖୋର ଏବଂ କ୍ରୂର ମଣିଷ। 2001 ମସିହା ଅକ୍ଟୋବର ମାସ, ରାଜଗୋପାଳ ନିଜ କ୍ଷମତାର ଅପବ୍ୟବହାର କରିବା ଆରମ୍ଭ କଲେ। ସେ କିଛି ଭଡ଼ାଟିଆ ଗୁଣ୍ଡାଙ୍କ ସାହାଯ୍ୟରେ ଶାନ୍ତାକୁମାରଙ୍କୁ ଅପହରଣ କରିନେଲେ। ଜିଭା ବହୁତ ଅନୁରୋଧ କଲେ, କାକୁତି ମିନତି ହେଲେ, କିନ୍ତୁ ରାଜଗୋପାଳଙ୍କ ଭିତରେ ଥିବା ସେହି ରାକ୍ଷସର ଦୟା ନଥିଲା। କିଛିଦିନ ପରେ କୋଡ଼ାଇକାନାଲର ଘଞ୍ଚ ଜଙ୍ଗଲରୁ ଶାନ୍ତାକୁମାରଙ୍କ ଶବ ମିଳିଲା। ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା। ରାଜଗୋପାଳ ଭାବିଥିଲେ ଯେ ପୋଲିସ ଏବଂ ସରକାର ତାଙ୍କ ପକେଟରେ ଅଛନ୍ତି, କିନ୍ତୁ ସେ ଭୁଲି ଯାଇଥିଲେ ଯେ ନ୍ୟାୟର ଚକ୍ର ଧୀରେ ବୁଲେ, କିନ୍ତୁ ନିଶ୍ଚିତ ବୁଲେ। ଜିଭା ଜ୍ୟୋତି ଜଣେ ସାଧାରଣ ନାରୀ ହୋଇ ମଧ୍ୟ ସେହି ସାମ୍ରାଜ୍ୟର ମାଲିକ ବିରୋଧରେ ଯୁଦ୍ଧ ଘୋଷଣା କଲେ। ରାଜଗୋପାଳଙ୍କ ପାଗଳାମି ଏତିକିରେ ସରିନଥିଲା। ସେହି ଜ୍ୟୋତିଷ ପୁଣି ତାଙ୍କୁ କହିଲେ, ଯଦି ସେ ଜିଭା ଜ୍ୟୋତିଙ୍କୁ ବିବାହ କରନ୍ତି, ତେବେ ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହୋଇଯିବେ। ଜଣେ ସଫଳ ବ୍ୟବସାୟୀ ହୋଇ ମଧ୍ୟ ସେ ଏହି କଥାକୁ ଏତେ ଗମ୍ଭୀର ଭାବେ ନେଲେ ଯେ ସେ ଜଣକର ସୁଖୀ ସଂସାର ଭାଙ୍ଗିବାକୁ ମଧ୍ୟ ପଛାଇଲେ ନାହିଁ। 2001 ମସିହା ଅକ୍ଟୋବର ମାସ, ରାଜଗୋପାଳ ନିଜ କ୍ଷମତାର ଅପବ୍ୟବହାର କରିବା ଆରମ୍ଭ କଲେ। ସେ କିଛି ଭଡ଼ାଟିଆ ଗୁଣ୍ଡାଙ୍କ ସାହାଯ୍ୟରେ ଶାନ୍ତାକୁମାରଙ୍କୁ ଅପହରଣ କରିନେଲେ। ଜିଭା ବହୁତ ଅନୁରୋଧ କଲେ, କାକୁତି ମିନତି ହେଲେ, କିନ୍ତୁ ରାଜଗୋପାଳଙ୍କ ଭିତରେ ଥିବା ସେହି ରାକ୍ଷସର ଦୟା ନଥିଲା। କିଛିଦିନ ପରେ
କୋଣ୍ଟାଠିକଞ୍ଚ ଜଙ୍ଗଲର ଘଞ୍ଚ ଜଙ୍ଗଲରୁ ଶାନ୍ତାକୁମାରଙ୍କ ସବ୍ ମିଳିଲା। ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା। ରାଜଗୋପାଳ ଭାବିଥିଲେ ଯେ ପୋଲିସ ଏବଂ ସରକାର ତାଙ୍କ ପକେଟରେ ଅଛନ୍ତି, କିନ୍ତୁ ସେ ଭୁଲି ଯାଇଥିଲେ ଯେ ନ୍ୟାୟର ଚକ୍ର ଧୀରେ ବୁଲେ, କିନ୍ତୁ ନିଶ୍ଚିତ ବୁଲେ। ଜିଭା ଜ୍ୟୋତି ଜଣେ ସାଧାରଣ ନାରୀ ହୋଇ ମଧ୍ୟ ସେହି ସାମ୍ରାଜ୍ୟର ମାମାଲିକ ବିରୋଧରେ ଯୁଦ୍ଧ ଘୋଷଣା କଲେ। ବନ୍ଧୁଗଣ, ରାଜଗୋପାଳଙ୍କ ସଫଳତା କେବଳ ପରିଶ୍ରମ ନଥିଲା, ଏହା ପଛରେ ଥିଲା ଅନ୍ଧବିଶ୍ୱାସର ଏକ ବଡ଼ ହାତ। ଯେତେବେଳେ ସେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେ ଜଣେ ଜ୍ୟୋତିଷଙ୍କ ପରାମର୍ଶ ନେଇଥିଲେ। ଜ୍ୟୋତିଷ କହିଥିଲେ ଯେ ତାଙ୍କୁ ଅଗ୍ନି ବା ନିଆଁ ସହ ଜଡ଼ିତ କୌଣସି ବ୍ୟବସାୟ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସେ ରେଷ୍ଟୁରାଣ୍ଟ ଖୋଲିଲେ, କାରଣ ସେଠାରେ ଚୁଲି ବା ଷ୍ଟୋଭର ବହୁଳ ବ୍ୟବହାର ହୁଏ। କିଏ ଜାଣିଥିଲା, ଯେଉଁ ଅଗ୍ନି ତାଙ୍କୁ ସଫଳତାର ଶୀର୍ଷକୁ ନେଇଥିଲା, ସେହି ଅଗ୍ନି ହିଁ ଦିନେ ତାଙ୍କ ସାମ୍ରାଜ୍ୟକୁ ପୋଡ଼ି ଛାରଖାର କରିଦେବ। ହତ୍ୟାକାଣ୍ଡ ପୂର୍ବରୁ ରାଜଗୋପାଳ ସବୁ ପ୍ରକାରର ଅଧର୍ମ ପଥ ଆପଣାଇଥିଲେ। ସେ ଜିଭାଙ୍କୁ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା କରିବା ପାଇଁ ବିଭିନ୍ନ ତାନ୍ତ୍ରିକ ଏବଂ ଜ୍ୟୋତିଷଙ୍କ ପାଖକୁ ଯାଉଥିଲେ। କଳା ଯାଦୁ ବା ବ୍ଲେକ୍ ମେଜିକ୍ର ସାହାଯ୍ୟ ନେଇ ସେ ନିଜର ସ୍ୱାର୍ଥ ହାସଲ କରିବାକୁ ଚାହୁଁଥିଲେ। ଧର୍ମ ନାମରେ ସେ ଅଧର୍ମର ବିଷ ବୁଣୁଥିଲେ। ସେ ନିଜ ଅପରାଧକୁ ଲୁଚାଇବା ପାଇଁ ବଡ଼ ବଡ଼ ପୂଜାପାଠର ନାଟକ କରୁଥିଲେ, କିନ୍ତୁ ଭଗବାନଙ୍କ ଘରେ ଦେରୀ ଅଛି, ଅନ୍ଧେର ନାହିଁ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଦିନେ ଜଣେ ଜ୍ୟୋତିଷଙ୍କ କଥା ରାଜଗୋପାଳଙ୍କ ଦୁନିଆ ବଦଳାଇଦେଲା। ସେହି ଜ୍ୟୋତିଷ କହିଥିଲେ, ଯଦି ସେ ଜିଭା ଜ୍ୟୋତିଙ୍କୁ ବିବାହ କରନ୍ତି, ତେବେ ତାଙ୍କ ସାମ୍ରାଜ୍ୟ ଆହୁରି ବଢ଼ିବ। ବାସ୍, ସେଇଠୁ ଆରମ୍ଭ ହେଲା ପାଗଳାମି। ରାଜଗୋପାଳ ଭୁଲିଗଲେ ଯେ ସେହି ଝିଅଟି ତାଙ୍କଠାରୁ ବୟସରେ ବହୁତ ସାନ ଏବଂ ସେ ଅନ୍ୟ କାହାକୁ ଭଲ ପାଉଛି। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ 2009ରେ ମାଡ୍ରାସ ହାଇକୋର୍ଟ ରାଜଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଲେ। 2019 ଜୁଲାଇ 9ରେ ସେ ଆତ୍ମସମର୍ପଣ କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ଆତ୍ମସମର୍ପଣର ମାତ୍ର କିଛି ଦିନ ପରେ ଏହି ଲଢ଼େଇ ଦୀର୍ଘ 18 ବର୍ଷ ଧରି ଚାଲିଲା। ରାଜଗୋପାଳ ନିଜର ଟଙ୍କା ବଳରେ ମାମଲାକୁ ବାରମ୍ବାର ଘୁଞ୍ଚାଇବାକୁ ଚେଷ୍ଟା କଲେ, କିନ୍ତୁ 2009ରେ ମାଡ୍ରାସ ହାଇକୋର୍ଟ ଏବଂ ପରେ 2019ରେ ସୁପ୍ରିମକୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ। ସେହିଦିନ ସାରା ବିଶ୍ୱଲା ଯେ ଜଣେ ଦୋଷା କିଙ୍ଗ କିପରି ଜଣେ ଅପରାଧୀ ଭାବେ କୋର୍ଟରେ ଠିଆ ହୋଇଛି। କିନ୍ତୁ କିସ୍ମତର ଖେଳ ଦେଖନ୍ତୁ, ଜେଲ୍ ଯିବାର ମାତ୍ର କିଛି ଦିନ ପରେ ରାଜଗୋପାଳଙ୍କର ମୃତ୍ୟୁ ହେଲା। ସେ ନିଜର ଆଜୀବନ କାରାଦଣ୍ଡ ପୂରଣ କରିପାରିଲେ ନାହିଁ, କିନ୍ତୁ ଏହି କାହାଣୀ ସମାଜ ପାଇଁ ଏକ ବଡ଼ ଉଦାହରଣ ହୋଇ ରହିଗଲା। ଶେଷରେ ଧନ ବା କ୍ଷମତା କେହି ମଧ୍ୟ ଆପଣଙ୍କୁ ପାପର ଦଣ୍ଡରୁ ବଞ୍ଚାଇ ପାରିବେ ନାହିଁ। ଏହି କାହାଣୀର ମୁଖ୍ୟ ମୋଡ଼ ଆସିଲା ସେତେବେଳେ, ଯେତେବେଳେ ରାଜଗୋପାଳଙ୍କ ଜୀବନରେ ଜଣେ ଜ୍ୟୋତିଷଙ୍କ ପ୍ରବେଶ ହେଲା। ସେହି ଜ୍ୟୋତିଷ କହିଥିଲେ, ଯଦି ତୁମେ ଜିଭା ଜ୍ୟୋତିଙ୍କୁ ବିବାହ କର, ତେବେ ତୁମର ସମ୍ପତ୍ତି ବହୁଗୁଣିତ ହୋଇଯିବ। ଜିଭା ଜ୍ୟୋତି ରାଜଗୋପାଳଙ୍କର ଜଣେ କର୍ମଚାରୀଙ୍କ ଝିଅ ଥିଲେ। ରାଜଗୋପାଳଙ୍କ ବୟସ ସେତେବେଳେ ପାଖାପାଖି 50 ବର୍ଷ, ଆଉ ଜିଭାଙ୍କୁ ମାତ୍ର 200। ରାଜଗୋପାଳଙ୍କର ପୂର୍ବରୁ 2ଟି ସ୍ତ୍ରୀ ଥିଲେ, କିନ୍ତୁ ସେ କୌଣସି ବି ମୂଲ୍ୟରେ ଜିଭାଙ୍କୁ ମିଜନ କରିବାକୁ ଚାହୁଁଥିଲେ। ସେ ଜିଭାଙ୍କୁ କୋଟି କୋଟି ଟଙ୍କାର ଗହଣା, ମୂଲ୍ୟବାନ ଶାଢ଼ୀ ଏବଂ ଟଙ୍କାର ଲୋଭ ଦେଖାଇଲେ, କିନ୍ତୁ ଜିଭା ଶାନ୍ତାକୁମାର ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ବିବାହ ମଧ୍ୟ କରିଥିଲେ। ଏହା ରାଜଗୋପାଳଙ୍କ ଅହଙ୍କାରରେ ବହୁତ ବଡ଼ ଆଘାତ ଥିଲା। ସେ ସର୍ବସାଧାରଣରେ ଜିଭାଙ୍କୁ କହିଥିଲେ, ଯଦି ତୁମେ ନୁହଁ, ତେବେ ମୁଁ ତୁମକୁ କାହାରି ହେବାକୁ ଦେବିନି। 2001 ମସିହା ଅକ୍ଟୋବର ମାସ। ରାଜଗୋପାଳ ନିଜ କ୍ଷମତାର ଅପବ୍ୟବହାର କରିବା ଆରମ୍ଭ କଲେ। ସେ କିଛି ଭଡ଼ାଟିଆ ଗୁଣ୍ଡାଙ୍କ ସାହାଯ୍ୟରେ ଶାନ୍ତାକୁମାରଙ୍କୁ ଅପହରଣ କରିନେଲେ। ଜିଭା ବହୁତ ଅନୁରୋଧ କଲେ, କାକୁତି ମିନତି ହେଲେ, କିନ୍ତୁ ରାଜଗୋପାଳଙ୍କ ଭିତରେ ଥିବା ସେହି ରାକ୍ଷସର ଦୟା ନଥିଲା। କିଛି ଦିନ ପରେ କୋଡ଼ାଇକାନାଲର ଘଞ୍ଚ ଜଙ୍ଗଲରୁ ଶାନ୍ତାକୁମାରଙ୍କ ଶବ ମିଳିଲା।
ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା। ରାଜଗୋପାଳ ଭାବିଥିଲେ ଯେ ପୋଲିସ ଏବଂ ସରକାର ତାଙ୍କ ପକେଟରେ ଅଛନ୍ତି, କିନ୍ତୁ ସେ ଭୁଲି ଯାଇଥିଲେ ଯେ ନ୍ୟାୟଚକ୍ର ଧୀରେ ବୁଲେ, କିନ୍ତୁ ନିଶ୍ଚିତ ବୁଲେ। ଜିଭା ଜ୍ୟୋତି ଜଣେ ସାଧାରଣ ନାରୀ ହୋଇ ମଧ୍ୟ ସେହି ସାମ୍ରାଜ୍ୟର ମାଲିକ ବିରୋଧରେ ଯୁଦ୍ଧ ଘୋଷଣା କଲେ। ଖରାପ ଥିଲା। ଆତ୍ମସମର୍ପଣର ମାତ୍ର କିଛି ଦିନ ପରେ 18 ଜୁଲାଇ 2019 ଜେଲରେ ନୁହେଁ ବରଂ ହସ୍ପିଟାଲରେ ତାଙ୍କଙ୍କର ମୃତ୍ୟୁ ହେଲା।